ବିଲେଇ ପକଉଛୁ ତୁ ମଡ଼ି କାଇଁ ଆଉଛୁ? କିଏ ବେ ଆମ ଘରେ କିଏ ଅଛି? ଏଇଟା କୋଉ ପ୍ରକାର ଷ୍ଟାଇଲ ବାବା? ବାବା ଏଇଟା କୋଉ ପ୍ରକାର ଷ୍ଟାଇଲ? ଓ ବିଲେଇ ବୋବେର ସାଉଣ୍ଡ ତ ସେ ଶୁଣିକି ମୋ ପାଖରେ ପୁରା ଦେଖିଲେ ତ ଓ ସେ ମୋ ସହିତ ବହୁତ କଥା ହଉଛି। ରାଟୋ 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 ଦେଖିଲେ ତ ସେ କେମିତି କଥା ହଉଛି। ଓ ରାଡୋ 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 ଦେଖିଲେ ତ କେତେ କଥା ଅଛି ସେ ମୋ ସାଙ୍ଗରେ। ଓ ଖାଇଛୁ ତୁ ଖାଇଛୁ ରାଡୋ ଖାଇଛୁ ଖାଇଛୁ ବାବା ଏଇଟା ଖାଇଛି କି? ଓ ବିଶ୍ୱାସ କରିବେନି, କାଲି ମୋର ଲେଟ୍ ନାଇଟ୍ରେ ଶୁଟିଂ ସରିଲା, ମାନେ ମୁଁ ଆସିକି 3:30, 3:15 ଆସିକି ପହଞ୍ଚିଲି। ମାନେ ଦେଖିଲେ ତ ମୁଁ ଲିଫ୍ଟ ପାଖରେ ଅଛି, ତ ସେ ସେଇଠୁ ଜାଣିପାରିଲା ଯେ କି ମୁଁ ଆସୁଛି ବୋଲି, ତ ସେ ପୁରା ଲିଫ୍ଟ ପର୍ଯ୍ୟନ୍ତ ପଳେଇଲା, ଜାଣିଛନ୍ତି? ପୁରା ମାନେ ମୁଁ ଲିଫ୍ଟରେ ଆସୁଛି ବଟ୍ ରୁମ୍ରେ ସେ ଭୁକିଲା ଏତେ ଜୋରେ। ତ ସତରେ ସେ ତା ସହିତ ମୁଁ ଯେତେବେଳେ ବହୁତ କଥା ହୁଏ ସେ ମୋ ସହିତ ବହୁତ କଥା ହୁଏ। ରାଡୋ ଖାଇଛ? ଦେଖିଲେ ନା ସେ ବହୁତ କଥା ହୁଏ ମୋ ସହିତ। ମୋ ଟାଇମ୍ଟା ତ ଏମିତି ହିଁ ଯାଏ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଯିଏ ବି ନ୍ୟୁ ମେମ୍ବର୍ସ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ଟିକିଏ ଟାଇମ୍ ପାଉନି, ବହୁତ ସାରା ବ୍ଲଗ୍ ମାନେ ବହୁତ କିଛି ଅଛି ପେଣ୍ଡିଂ, ବଟ୍ ଆପଣମାନଙ୍କ ପାଖରେ ସେଇଟା ମୁଁ ପହଞ୍ଚାଇ ପାରୁନି। ବଟ୍ ମୋର ଆଶା ଅଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ। ଲଭ୍ ୟୁ ଅଲ୍, ଟେକ୍ କେୟାର୍, ଗୁଡ଼୍ ବାଏ।